ଯାହାକି ଗଞ୍ଜାମ ଜିଲ୍ଲାର ମନ୍ତ୍ରିଡି ଗାଁରେ ଅବସ୍ଥିତ। ଆମ ଚାଲନ୍ତୁ ଆଉ ଦେଖନ୍ତୁ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ମନ୍ଦିରର ଯେଉଁ ଦୀପ ଏବେ ଲାଗୁଛନ୍ତି ଏଠି କୋଉଠି ଦେବାଦେବୀଙ୍କର ପ୍ରତିମା ମାନ ଅଛି। ଆଉ କେହି ଶ୍ରଦ୍ଧାର ସହ ମାଙ୍କର ଦର୍ଶନ କରନ୍ତି ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ ବୋଲି ଲୋକମାନେ କୁହନ୍ତି। ଗାଇସ୍ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଗୋଟେ ଶକ୍ତିପୀଠ। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାର ମନ୍ତ୍ରିଡି ଗାଁରେ ଥିବା ମା ସିଦ୍ଧ ଭୈରବୀ। ଚାଲନ୍ତୁ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦର୍ଶନ କରି ଚାଲନ୍ତୁ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା। ଆମେ ଗଞ୍ଜାମ ଜିଲ୍ଲାର ମା ସିଦ୍ଧ ଭୈରବୀଙ୍କ ପୀଠରେ ପହଞ୍ଚି ସାରିଛୁ, ଯାହାକି ଗଞ୍ଜାମ ଜିଲ୍ଲାର ମନ୍ତ୍ରିଡି ଗାଁରେ ଅବସ୍ଥିତ। ଆଉ ମା ଏଠି ଯୁଗ ଯୁଗରୁ ପୂଜା ପାଇ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ ମନ୍ଦିର ଆଗରେ ଦୋକାନ ମାନ ପଡ଼ିଛି, ଯେଉଁଠିକି ମାଙ୍କର ପୂଜା ସାମାନ ମାନ ମିଳେ, ଭୋଗ ମିଳେ। ଆଉ ଆପଣମାନେ ପୂଜା ସାମାନ ନେଇକରି ପୂଜା କରିପାରିବେ। ଆଉ ମା ସିଦ୍ଧ ଭୈରବୀଙ୍କ ପୀଠକୁ ଆସିବାକୁ ହେଲେ ଆପଣମାନଙ୍କର ପାଖ ଷ୍ଟେସନ ବ୍ରହ୍ମପୁର ରେଲୱେ ଷ୍ଟେସନ, ଯାହାକି ବ୍ରହ୍ମପୁରଠୁ ଏଠିକି 18 କିଲୋମିଟର ଦୂର। ଆଉ ବିମାନ ବନ୍ଦର କହିଲେ ଭୁବନେଶ୍ୱର ଏୟାରପୋର୍ଟ ହେଉଛି ଏହାର ପାଖ ବିମାନ ବନ୍ଦର। ସେଠୁ ଆପଣମାନଙ୍କୁ ଏଠି 186 କିଲୋମିଟର ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ ମା ମାନେ ଦେଖନ୍ତୁ ମାନେ ଚଣା ଦୋକାନ ମଧ୍ୟ କରୁଛନ୍ତି। ଚାଲ ଆମେ ମାଙ୍କୁ ଦର୍ଶନ କରିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ ଆମେ ଟିକଟ କାଟିଦେଲୁ, ଟିକଟ କାଟିକିରି ଆମେ ଯାଉଛୁ ମନ୍ଦିରକୁ। ତ ଫାଇନାଲି ଆମେ ତ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଆପଣମାନେ ଦେଖନ୍ତୁ ମନ୍ଦିରର ମାନେ ଯେଉଁ ବଗିଚା ମାନ କେମିତି ସୁନ୍ଦର ଦେଖାଯାଉଛି। ଆପଣମାନେ ବଗିଚାର ଆନନ୍ଦ ନେଇ ଆଗକୁ ଚାଲନ୍ତୁ। ଆଉ ଦେଖନ୍ତୁ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ମନ୍ଦିରର ଯେଉଁ ଦୀପ ଏବେ ଲାଗୁଛନ୍ତି ଏଇଠି ଲଗାଯାଏ। ମାଙ୍କର ଦେଖନ୍ତୁ ଗୋଟେ ପ୍ରତିମା ଦେଖନ୍ତୁ। ଏଠି ପ୍ରତିମା ଦେଖିଲା ପରେ ଆମେ ବର୍ତ୍ତମାନ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ମନ୍ଦିରରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ 33 କୋଟି ଦେବାଦେବୀଙ୍କର ପ୍ରତିମା ମାନ ଅଛି। ଆଉ ଦର୍ଶନ କରନ୍ତୁ। ମାଙ୍କର ବିଭିନ୍ନ ପ୍ରତିମା ମାନ ଦେଖନ୍ତୁ ମାଙ୍କର। ଆଉ ମାନେ ଏମିତି ତ ମାଙ୍କର ଦୁନିଆ ରୂପ ଅଛି, ସେଥିମଧ୍ୟରୁ କିଛି ରୂପ ଦେଖନ୍ତୁ। ଆଉ ତାପରେ ଆମେ ମାଙ୍କର ରୂପ ଦେଖି ସାରିଲା ପରେ ବାବାଙ୍କୁ ଦେଖିବା, ଭଗବାନ ଶିବଙ୍କୁ ଦର୍ଶନ କରିବା। ତାପରେ ଅନ୍ୟାନ୍ୟ ଦେବାଦେବୀ ମାନେ ତ ଅଛନ୍ତି ଏଠି। ତାପରେ ଆମେ ଯିବା ଦେଖନ୍ତୁ ଏଠି ନଟରାଜ ମାନେ ଶିବ, ଭଗବାନ ଶିବ, ଲିଙ୍ଗରାଜ ଏମିତି ସବୁ ଅଛନ୍ତି, ମଲ୍ଲିକାର୍ଜୁନ ଏମିତି ସବୁ ଅଛନ୍ତି। ଆଉ ଦର୍ଶନ କଲା ପରେ ନାରାୟଣଙ୍କର ମଧ୍ୟ 10 ଅବତାର ମଧ୍ୟ ଦେଖିବା, ଆଉ ବିଶ୍ୱରୂପ ମଧ୍ୟ ଦେଖିବା। ଏମିତି ସବୁ ଦେଖି ଦେଖି ଗଲା ପରେ ତାପରେ ଯିବା ଆଗକୁ। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଦେଖିପାରିବେ। ଆପଣମାନେ ବି ଦର୍ଶନ କରିବେ, ଦର୍ଶନର ଆନନ୍ଦ ଲାଭ କରିବେ।
आमे आसी पहुँची जाइछु प्रभु श्री जगतर नाथ जगन्नाथ भ्राता बलभद्र और भौणी सुभद्रा को मंदिर रे आपण माने दर्शन करंतु। आमे जो माँ को दर्शन करने को आसीचु से माँ को मंदिर किसी किंवदंती रही अछि। चलतु से किंवदंती विषय रे आपण मानकु आमे किछिटा कहबू। ता पूर्वर माँ सिद्ध भैरवी होउचंती माँ दुर्गांकर एक शक्तिशाली रूप। भक्त मानक विश्वास अनुसार माँ समस्तंकर दुख रोग भय और बाधा को नाश करती। जे कई श्रद्धार सह माँ को दर्शन करती तांकर मनस्कामना निश्चित पूर्ण हुए बोली लोक माने कहती। मंदिरर किंवदंती कथा अछि पुरातन काल रे एही स्थान घंच अरण्य रे घेरी रहितिला। एठारे माँ स्वयं भूरूपे प्रकाश पाइतिले। गाँवर किछि गोटिया राति रे अद्भुत आलोक और शक्तिर अनुभूति देखितिले। परे से स्थान को खोलाखोली करिबा परे माँकर प्रतिमा मिलिथिला। तापरे एठारे मंदिर स्थापित होइतिला। माँकर महिमा और भक्ति एपरि जे भक्त माने दूर दूरांतरू संतान सुख रोग मुक्ति चाकरी और व्यवसाय सफलता ग्रह और दोष शांति पाई एही मंदिर को आसिथांती। माँकर मंदिर रे नड़िया फूल लाल चुंदी दीप धूप मंगल आरती होता है। विशेष दिन रे बलि प्रथा मध्य रही जहाँ स्थानीय परंपरा अनुसार करा जाए। नवरात्रि समय एठारे भक्तंकर भीड़ देखा मिले। दूर दूरांतरू लोक आसी माँ को दर्शन करती। से समय आरती और पूजा दृश्य अत्यंत मनमोहक। मंदिरटी एक उच्च स्थान रे अवस्थित। चारिपाखर प्राकृतिक सौंदर्य पहाड़ हरितिमा मन को शांति कर दिए। एठाको आसिले मन हुए माँ स्वयं आमको आशीर्वाद देउचंती। बंधु माने जदि आपण केबे गंजाम आसती तेबे माँ सिद्ध भैरवी मंदिर निश्चय दर्शन करंतु। माँ को आशीर्वाद सबुबेले आपणकर सह रहू। वीडियोटी जदि भल लगी ताहले लाइक करंतु कमेंट करंतु शेयर करंतु और सब्सक्राइब करिकरी बेल आइकन को बजे देकरी ऑल नोटिफिकेशन क्लिक करंतु जद्वारा कि हमर वीडियो आपण पाखरे प्रथमे पहुँचबो। रहूची धन्यवाद।